ଆଜି ଆମେ କହିବୁ ଏମିତି ଏକ ରହସ୍ୟମୟ ମନ୍ଦିର ବିଷୟରେ, ଯାହା ଆଗରେ ବଡ଼ ବଡ଼ ସାଇଣ୍ଟିଷ୍ଟମାନେ ହାର ମାନିଛନ୍ତି। କେରଳରେ ଥିବା ଭଗବାନ ବିଷ୍ଣୁଙ୍କ ଏହି ମନ୍ଦିର କୌଣସି ଆଶ୍ଚର୍ଯ୍ୟ ଠାରୁ କମ୍ ନୁହେଁ। ବହୁତ ବୈଜ୍ଞାନିକ, ଏମିତିକି ଭାରତ ସରକାର ଏହି ମନ୍ଦିରର ରହସ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ସେଥିରେ ସଫଳ ହୋଇପାରି ନାହାନ୍ତି। ପ୍ରତ୍ୟେକ ହିନ୍ଦୁ ଏହି ମନ୍ଦିର ବିଷୟରେ ଜାଣିବା ନିହାତି ଦରକାର। ଭାରତରେ ଆପଣଙ୍କୁ ପ୍ରାଚୀନରୁ ବହୁ ପ୍ରାଚୀନ ବଡ଼ ବଡ଼ ମନ୍ଦିର ଦେଖିବାକୁ ମିଳିଯିବ। ଏମାନଙ୍କ ମଧ୍ୟରୁ ବହୁତ ମନ୍ଦିର ଏବେ ବି ବୈଜ୍ଞାନିକ ରିସର୍ଚ୍ଚ ଠାରୁ ବହୁତ ଦୂରରେ। ଏହି ମନ୍ଦିର ସବୁ ଭାରତର ପୁରାତନ ବିଜ୍ଞାନର ଜ୍ୱଳନ୍ତ ଉଦାହରଣ। ଆମେ ଆଜି ଏମିତି ଏକ ମନ୍ଦିର ବିଷୟରେ ଜାଣିବା, ଯାହାର ରହସ୍ୟ ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ଆପଣମାନେ ଯଦି ଏହି ରହସ୍ୟମୟ ମନ୍ଦିର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏହି ମନ୍ଦିର ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହାକି କେରଳରେ ଅଛି। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏହି ମନ୍ଦିର ଯେତିକି ଆକର୍ଷଣୀୟ, ସେତିକି ରହସ୍ୟମୟ। ଏହି ମନ୍ଦିରର ତଳ ଭାଗରେ ଥିବା କିଛି ଘର ବହୁ ଦିନ ଆଗରୁ ଚର୍ଚ୍ଚାର ବିଷୟ ରହିଆସିଛି ଓ ମାଟି ତଳେ ଥିବା ଘରଗୁଡ଼ିକୁ ଖୋଲିବା ପାଇଁ 1931 ମସିହାରୁ ଚେଷ୍ଟା କରାଯାଉଛି। 1931 ମସିହାରେ ଜଣେ ଇଂରେଜଙ୍କ ଦ୍ୱାରା ଲେଖାଯାଇଥିଲା ଗୋଟିଏ ବହି, ଯାହାର ନାମ ଥିଲା Travancore a guide book for visitor, ଯେଉଁଥିରେ ସେହି ଇଂରେଜ ଲେଖକ ଲେଖିଛନ୍ତି କି ଯେତେବେଳେ ଇଂରେଜମାନେ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ଖୋଲିବା ପାଇଁ ଚେଷ୍ଟା କଲେ, ସେତେବେଳେ ଏହି ଘରୁ ଏକା ସାଙ୍ଗରେ ବହୁତ ଗୁଡ଼ିଏ ବିଷଧର ସାପ ବାହାରିଲେ, ଯାହାଦ୍ୱାରା ଇଂରେଜମାନେ ସେହି ଘରକୁ ଖୋଲି ପାରିଲେ ନାହିଁ ଓ ଯେଉଁ ଇଂରେଜମାନେ ସେହି ଘରକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ରାତିରେ ବିଭିନ୍ନ ରହସ୍ୟମୟ ସ୍ୱପ୍ନ ଦେଖାଗଲା। ଏହା ପରେ ଇଂରେଜ ସରକାର ସେହି ଘରକୁ ଖୋଲିବା ପାଇଁ ସମସ୍ତ ଚେଷ୍ଟା ବନ୍ଦ କରିଦେଲେ। ଆହୁରି ଅନେକ ପୁସ୍ତକରେ ମଧ୍ୟ ଏହି ମନ୍ଦିରର ରହସ୍ୟମୟୀ ଘର ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ପରେ 2011 ମସିହାରେ ସୁପ୍ରିମକୋର୍ଟଙ୍କ ଆଦେଶରେ ଗୋଟିଏ ଟିମ୍ ଗଠନ କରାଗଲା ଏହି ରହସ୍ୟମୟ ଘରକୁ ଖୋଲିବା ପାଇଁ। ବିଭିନ୍ନ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଗଠିତ ଏହି ଟିମ୍ ମନ୍ଦିର ତଳୁ ଆଠଟି ବଡ଼ ବଡ଼ ଘର ଠାବ କରିଥିଲେ। ଏହା ମଧ୍ୟରୁ ଗୋଟିଏ ଘରକୁ ଛାଡ଼ି ବାକି ସମସ୍ତ ଘରକୁ ଖୋଲାଯାଇ ପାରିଲା ଓ ତା ମଧ୍ୟରୁ ସୁନାର ମୂର୍ତ୍ତି, ଅଳଙ୍କାର, ହୀରାର ଅଳଙ୍କାର ଭଳି ଦାମୀ ଜିନିଷ ମିଳିଲା, ଯାହାର ମୂଲ୍ୟ ପାଖାପାଖି 3 ଲକ୍ଷ କୋଟି ଟଙ୍କା। କିନ୍ତୁ ଗୋଟିଏ ଘର, ଯାହାର କବାଟରେ ସାପର ଚିହ୍ନ ଥିଲା, ତାହାକୁ ଖୋଲାଯାଇ ପାରିଲା ନାହିଁ, କାରଣ ସେମାନେ ଯେତେବେଳେ ତାର ଗୋଟିଏ କବାଟକୁ ଭାଙ୍ଗୁଥାନ୍ତି, ପୁଣି ଏକ କବାଟ ସାମ୍ନାକୁ ଆସୁଥାଏ। ସେହି ଟିମ୍ ରିସର୍ଚ୍ଚ କରିବା ପାଇଁ ବଡ଼ ବଡ଼ ସାଧୁଙ୍କ ପାଖକୁ ଗଲେ ଓ ସେମାନଙ୍କ ପାଖରୁ ଯାହା ତଥ୍ୟ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସେମାନେ କହିଲେ କି ଏହି ଘରର କବାଟ ନାଗବନ୍ଧନ ନାମକ ଏକ ମନ୍ତ୍ରରେ ବନ୍ଦ କରାଯାଇଛି ଓ ଏହି ମନ୍ତ୍ର ଜାଣିଥିବା ସିଦ୍ଧ ପୁରୁଷ ହିଁ ଏହି କବାଟକୁ ଖୋଲି ପାରିବେ। 1931 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ଘରକୁ ଖୋଲାଯାଇ ପାରୁନାହିଁ। ପ୍ରକୃତରେ ଏହି ମନ୍ଦିର ଭିତରେ କ'ଣ ଅଛି, ଯାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି? ସମସ୍ତଙ୍କ ମନରେ ଥିବା ଏହି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ।